ନମସ୍କାର ଦୋସ୍ତ। କିଛି ଭଲ ପାଇବା ପାଇବା ପାଇଁ ଆମ ସଂସ୍ଥାକୁ ଟିକେ ଭଲ କିଛି କହିକିରି ଆଗକୁ ଘାଇଁ ଘାଇକି ପେଲି ଆପଣ ଭଲ ପାଇବା ପାଇବା। ନୂଆ ଯିଏ ଦେଖନ୍ତି ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରନ୍ତୁ। ଜମା ପଇସା ଦେବାକୁ ପଡ଼ିବନି ଆଜ୍ଞା। ବହୁତ ଭ୍ୟୁ ଆଉଛି, ବହୁତ ଲୋକ ଦେଖୁଛନ୍ତି, ଏଣ୍ଟରଟେନମେଣ୍ଟ ବହୁତ ସାରା ହେଉଛନ୍ତି। ଆଜ୍ଞା, ସବସ୍କ୍ରାଇବ୍ କରନ୍ତୁ। ଏ ଟପିକ୍ଟା ଆଜ୍ଞା ଯେଉଁ ଆସୁଛି, ଇଏ ହେଉଛି ଝିଅ ପିଲାଙ୍କ ଉପରେ ଆଜ୍ଞା। ଯେଉଁ ପିଲାମାନେ ବହୁତ ସାରା ବାହା ସାହା ହେଇନାହାନ୍ତି, ଝିଅ ଆକ୍ଚୁଆଲି ଗଲେ କୁଆଡ଼େ? ଆମେ ବାହା ହେଇପାରୁନେ, ଆକ୍ଚୁଆଲି ଝିଅ ଗଲେ କୁଆଡ଼େ? ଆଜ୍ଞା, ଝିଅ କୁଆଡ଼େ ଯାଇନାହାନ୍ତି। ବହୁତ ସାରା ଝିଅ ଆପଣଙ୍କ ଗାଁ ଗଣ୍ଡା, ସାହି ପଡ଼ିଶା, ଇଏ ସିଏ, ବନ୍ଧୁବାନ୍ଧବରେ ବହୁତ ସାରା ଅଛନ୍ତି। ସେମାନଙ୍କ କଥା ଆଜି ଗୋଟେ କହିକିରି ଆପଣଙ୍କ କଥା ଟିକେ ମାନେ ମାଇଣ୍ଡ କି ଟିକେ ଖରାପରେ ନ ନେଇ ଟିକେ ବହୁତ ଭଲସେ ନେବେ ଆଉ ଟିକେ ଗରମ ଗରମ ସବସ୍କ୍ରାଇବ୍ ଟିକେ ଟଚ୍ କରିଦେବେ। ଯେତେ ଝିଅ ପ୍ରାୟ ଅଛନ୍ତି, ତାଙ୍କ ବାପ ପ୍ରାୟ ଲୋକଙ୍କର ମାନେ ଘରେ ଖାଇବାକୁ ନଥିବ, ଗୋଟେ ଦୁଇଟା ବନ୍ଧୁବାନ୍ଧବ ଆସିଲେ ଗୋଟେ ଚେୟାର ପକାଇବାକୁ ଜାଗା ନଥିବ, ଗୋଟେ ଚଉକି ପକାଇ ପାରିବେନି, ଗୋଟେ ପାଣି ଗ୍ଲାସ୍ ଦେବାକୁ ଯୋଡ଼େ କାଚ ଗ୍ଲାସ୍ ଆଜ୍ଞା ନଥିବ, ଯାଇକିରି ଆ ତା ଘରୁ ଗ୍ଲାସ୍, ଆ ତା ଘରୁ ଚେୟାର ମାଗିକି ଆଣିବେ। ସେମାନେ କହିବେ କି ଆମେ ଗଭର୍ଣ୍ଣମେଣ୍ଟ ଚାକିରିଆ ବାହାଘର କରିବୁ। ଯିଏ ଗଭର୍ଣ୍ଣମେଣ୍ଟ ପାଠ ପଢ଼ିକିରି ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ କରିଥିବ, ସିଏ କାହିଁକି ଏମିତିଆ ଫାଲତୁ ଘରେ ବାହା ହେବ? ସିଏ ତ ଚାହିଁବ କି ମୁଁ ଗୋଟେ ଭଲ ଚାକିରିଆ ହେଇଥିବ, ସେ ଝିଅ ବି ଗୋଟେ ଏଜୁକେଟେଡ଼ ହେଇଥିବ, ଟିକେ ଭଲ ପାଠ ସାଠ ପଢ଼ୁଥିବ, ସେ ତ ଆରାମସେ ବାହା ହେଇପାରିବ। ସିଏ କାହିଁକି ତୁମ ଘରେ ହେବ? ମୋତେ ଆଗ ଗୋଟେ କୋଶ୍ଚିନ୍ର ଆନ୍ସର୍ ଫାଷ୍ଟ। ଦ୍ୱିତୀୟଟା ମୁଁ କହୁଛି, ପ୍ରାୟ ଲୋକ ଯେଉଁ ବନ୍ଧୁବାନ୍ଧବ ଯାହାର ଅଛନ୍ତି, ସେମାନେ ଟିକେ ଯାହାର ଟିକେ ଚାକିରିଆ ଫାକିରିଆ ଟିକେ ରହିଲେ, ସେମାନେ ମାନେ ଯେଉଁ ଝିଅ ଘର ବାପା ମା' ଚାହାନ୍ତି ଯେ ଏମାନେ କାଳେ ମୁଣ୍ଡ ପୁରଉଛନ୍ତି, କାଳେ କିଛି ମାନେ ପଇସା ପତ୍ର କି ସୁନା ଫୁନା, ଚେନ୍ ଫେନ୍ କି ଅମୁକ ସମୁକ ଆମକୁ ସାହାଯ୍ୟ କରିବେ କି। କିନ୍ତୁ ସେମାନେ କରିବେ ନାହିଁ। ଏଇଥିପାଇଁକା ସେମାନେ ଦେଇ ଦେଇ ଟଙ୍କା 10,000 ଆଜ୍ଞା ଦେବେ। ଯଦି ସମ୍ପର୍କ ଭଲ ଥିବ, ତାହେଲେ ଟଙ୍କା 50-40 ହଜାର ଦେବେ, ନହେଲେ କାହିଁ ଅଧିକା ତୁମକୁ ଦେବେ? ସେମାନେ କ'ଣ ପାଇଁ ଦେବେ ମୋତେ ଆଗ ଫାଷ୍ଟ। ବାକି ରହିଲା ଯେତେ ଅଛନ୍ତି, ଯେତେ ଝିଅ ଅଛନ୍ତି ଦେଖିବାକୁ, ଆଜିକାଲି ଦୁନିଆରେ ଅସୁନ୍ଦର ପ୍ରାୟ କେହି ନାହାନ୍ତି କହିବାକୁ ଗଲେ ଚଳେ। ସେତେବେଳେ ଖାଇବା ପିଇବା ଟିକେ ଇଏ ଥାଏ, ମାନେ ଗରିବ ଘରେ ଟିକେ ଖାଇବାକୁ ଭଲ ମିଳେନି, ଉପାସ ରୁହନ୍ତି, ଟିକେ କଙ୍କାଳିଆ ଦେଖାଯାଆନ୍ତି। ଏବେ ଟିକେ ଯେଉଁ ମାଗଣା ଚାଉଳ ମିଳିଲା, ଟିକେ ଭଲ ଖାଇବା ପିଇବା ମିଳିଲା, ତାଙ୍କ ଟିକେ ରୋଜଗାର ଟିକେ ଭଲ ହେଲା। ଯାହା ବି କାମ କଲେ 700-800 ଟଙ୍କା ମଜୁରୀରୁ ଆଉ କମ୍ ହିଁ ନାହିଁ। ଯେତେବେଳେ ଯାହା ବି କରିବ 700 ଟଙ୍କା ଯାହା ବି ହେଲେ କମ୍ପଲସରି ଗୋଟେ 700 ଟଙ୍କା ମଜୁରୀ ତ ଗୋଟେ ପାଇପାରିବ। ସେତେବେଳେ ମଜୁରୀ ବି କମ୍ ଥିଲା, ଖାଇବାକୁ ପାଉନଥିଲେ। ସେତେବେଳେ ବହୁତ ରୋଗ ବୈରାଗ ବାହାରୁଥିଲା କି ତୁମେ ଟ୍ରିଟମେଣ୍ଟ ହେଇପାରୁନଥିଲ। ଏବେ ତ ସବୁ ଟୋଟାଲି ଗଭର୍ଣ୍ଣମେଣ୍ଟର ସବୁ ଆଜ୍ଞା ବହୁତ ଭଲ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ବି କ'ଣ ଝିଅ ବାହାଘର କରିବାକୁ ଗଭର୍ଣ୍ଣମେଣ୍ଟ ବି ଦେଉଛି, ତା ହାତରୁ ପଇସା ପତ୍ର ଖର୍ଚ୍ଚ କରି ସେ ତାର କରୁଛି। ତାହେଲେ ଆଉ କ'ଣ ବାକି ରହିଲା ଯେ ସେ ସେମାନେ କିଛି କିଛି ଉପରକୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଉଠି ନିଜେ ଉଠି ନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଗୋଟେ ଉଠିଲା ବେଳକୁ ସେମାନେ ଭାବୁଛନ୍ତି କି ଆମେ ବହୁତ ବଡ଼ ଲୋକ ହେଇଗଲୁ, ଆମେ ବହୁତ ଧନୀ ହେଇଗଲୁ, ଆମେ ବହୁତ ଇଏ ହେଇଗଲୁ, ଆମେ ଗଭର୍ଣ୍ଣମେଣ୍ଟ ଚାକିରି ଦେଖିବା। ଆଜ୍ଞା ଶୁଣନ୍ତୁ, ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଚାକିରି ଯେ ତା'ର ଯଦି ମାସକୁ 30,000 କି 40,000, 30,000 ଟଙ୍କା ଦରମା ହେଇଥିବ, ବର୍ଷକୁ ଏତିକି, ମାସକୁ ଏତିକି, ଦିନକୁ ଏତିକି, ତା ରିଟାୟାର ଭିତରେ ଏତିକି, ଆଉ ତ ପେନ୍ସନ୍ ନାହିଁ, ତାହେଲେ ତାଙ୍କର ଅଧିକା କ'ଣ ରହିଲା? ପ୍ରାଇଭେଟ୍ ଚାକିରି ଦିନକୁ କାହାର 2000, କାହାର 3000, କି ବେପାର କରୁ ଦିନକୁ 10,000 ଟଙ୍କା ପର୍ଯ୍ୟନ୍ତ ଲୋକ କମେଇ ପାରୁଛନ୍ତି। 10-15 ହଜାର ପର୍ଯ୍ୟନ୍ତ ଲୋକ କମେଇ ପାରୁଛନ୍ତି। ଯେତିକି ଲୋକ ମାନେ ଗଭର୍ଣ୍ଣମେଣ୍ଟ ଚାକିରିକୁ ବାହାଘର କରିବେ, ସେ ତ ଯାହାହେଲେ ତାଙ୍କୁ ଗୋଟେ କିଛି ନା କିଛି ପେମେଣ୍ଟ ଗୋଟେ ଦେବେ। ମାନେ ଯେଉଁ ଡିମାଣ୍ଡ କଥା ପଡ଼ିଛି, ବିନା ଡିମାଣ୍ଡ ତ କିଛି ଦୁନିଆ ଚାଲୁନି। କିଛି ତ ଗୋଟେ ଦେବେ ଯାହା ବି ହେଲେ। ଗଭର୍ଣ୍ଣମେଣ୍ଟ ଚାକିରି ଯଦି ମାସକୁ ଯାହା ବି ହେଲେ ଯଦି 1 ଲାଖ ଦରମା ହେଉଥିବ କି 50,000 ଦରମା ହେଇଥିବ କି 50,000 ଟଙ୍କା ଦରମା ହେଇଥିବ, ଯାହା ତ ତାକୁ ହେଲେ ମାନେ ଅତି କମରେ ତ 3 ମାସର ଦରମା କି 4 ମାସ ଦରମା ହିଁ ତାକୁ ଜିନିଷ ଦେବା ଦରକାର। ତା ଭାଇ ଭଉଣୀ, ତା ଶାଶୁ ଶ୍ୱଶୁର, ଯାହା ତୁ ମାନେ ଯେହେତୁ ମାନେ ତାଙ୍କ ଯେଉଁ ଭଉଣୀର ଶାଶୁ ଶ୍ୱଶୁର ହଉ, ତାଙ୍କ ଯେଉଁ ସୋସାଇଟି ହଉ, ସେମାନେ କ'ଣ ଚିନ୍ତା କରିବେ? ତୁମେ ଯଦି ଆଠଣାଟା ନ ଦେଇପାରିବ, ସେ ତୁମକୁ କାହିଁକି ଭଲ ପାଇବେ? ତାପରେ ତୁମକୁ ବାଡ଼େଇବେ, ତୁମକୁ ହାଣିବେ, ତୁମକୁ ଡିଭୋର୍ସ ଦେବେ। ତାପରେ ତୁମେ ତୁମର ଘରକୁ ଆସିବ, ଖାଇବା ପାଇବନି, ପୁଣି ସେକେଣ୍ଡ ହ୍ୟାଣ୍ଡ ବାହାଘର ହେବ, ନହେଲେ ସେଇ ଟାଇପ୍ର ହେଇକିରି ଲାଷ୍ଟକୁ ଡ୍ୟାସ୍ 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 dash. ଚିନ୍ତା କରୁଥିବ, ଯେତିକି ଓଜନ ସେତିକି ଭୋଜନ କରିବା। ଆମ ପ୍ରାପ୍ୟ ଯେତିକି, ଆମ ଓଜନ ଯେତିକି, ଆମ ରୋଜଗାର ଯେତିକି, ଆମେ ସେତିକି ଟାଇପ୍ର ହିଁ ଲୋକ ଖୋଜିବା। ଆମେ ସେଇ ଲୋକ ପାଖରେ ବସିବା ଯେଉଁ ଲୋକ ଆମ ଷ୍ଟାଣ୍ଡାର୍ଡ଼ର, ଯେଉଁ ଲୋକ ଆମକୁ ଭଲ ପାଆନ୍ତି, ଯେଉଁ ଲୋକ ଆମକୁ ଭଲ ପାଇପାରିବେ। ଏତିକି କହି ମୋ ମନ୍ତବ୍ୟ ଫାଷ୍ଟ ଏପିସୋଡ଼ଟା ଝିଅଙ୍କର ଇଏ ସାରୁଛି। ଯେଉଁ ଥମ୍ବନେଲ୍ ଦେଖିବେ, ସେ ହୁଅନ୍ତୁ ଓରିଜିନାଲ୍ ଝିଅ, ଯେଉଁମାନେ ଖୋଜି ଖୋଜି ବାହାଘର ବା ବଡ଼ ବଡ଼ ଘରେ କରିବାକୁ ଚାହୁଁଛନ୍ତି। ଯିଏ ବି ହେଇଯାଇଛନ୍ତି, ତାଙ୍କ ଅବସ୍ଥା ବି ବହୁତ ଶୋଚନୀୟ। ମୋ ଚ୍ୟାନେଲ୍